କଣ କହିବି ମୋ ପୁଅ ତ ପଳେଇଲା, ମୁଁ କଣ କହିବି? ମୁଁ ଜାଣିଛି ସେ ଝିଅ ସକାଶେ ମୋ ପୁଅ କରିଛି, ତାକୁ କଣ କହିଛି? ତାକୁ ବହୁତ ବାଧିଛି ଆତ୍ମାକୁ, ସେ ଦିଗ୍ଞାସା ଯୋଉ ଝିଅ ଆମରି ମାରେ ନା ଝିଅଟା, ହଁ ମୁଁ ତାକୁ ଦେଖିଛି, ମୋ ପୁଅ ନେଇବ ତରେ ଦେଖେଇଥିଲା। ନା ନା ଆମ ଘରକୁ ଆସେନି, କାର୍ତ୍ତିକ ମାସରେ ବାଲିଯାତ୍ରାକୁ ମତେ ନେଇକି ଯାଇଥିଲା, ସେ ଝିଅକୁ ଦେଖେଇଥିଲା। କହିଲେ ଏମିତି ସାଙ୍ଗରେ ଧରିଗଲା, ମୁଁ କହିଲି କିଏ ସିଏ? ନା ମୋ ସାଙ୍ଗ। ମୁଁ କହିଲି ଆମ ମାଆରଟା ଝିଅଟା। ମୁଁ କହିଲି କ'ଣ ତାକୁ ଭଲ ପାଉଛୁ କି? ସତ କହୁନୁ ତାକୁ ଭଲ ପାଉଛୁ? ନା ସେମିତି ଏବେ କି ଟିକେ ଟିକେ ଆଉ, ଏତେ ମୁଁ ମିଶେଇବି ଆମ ପୁଅ ସହିତ ବହୁତ ଭଲରେ। ହଁ ନା ନା ମୁଁ ଝିଅ ସହିତ କେବେ କଥା ହେଇନି, ମୋ ପୁଅକୁ ମୁଁ ସବୁ ପଚାରେ ସେ କୁଆଡ଼େ ଦେଖିଲେ କ'ଣ କଲେ, ଭିଡ଼ିଓ ଦେଖେ। ମୁଁ କହିବି ଆମେ ତାକୁ ଏଠିକି ନେଇଥିଲୁ ଖାଇବାକୁ? ନା ସେ କହିଥିଲା ତ ମିଶିକି ଯାଇଥିଲୁ ଖାଇବାକୁ। ହଁ ମୋ ପୁଅକୁ ମୁଁ ପଚାରେ, ତାର ବଡ଼ ବଡ଼ ହୋଟେଲ ବି ଯାଆନ୍ତି ଖାଇବାକୁ, ମୋ ପୁଅକୁ ମୁଁ ପଚାରିଲେ ବି ସେ କୁହେ। ମୁଁ କହିଲି ଦିଗ୍ଞାସା କ'ଣ ଛାଡ଼ିଥିଲା, ତୁ ଯାଇଥିଲୁ ଖାଇବାକୁ ତା ସହିତ? ନା ହଁ ଯାଇଥିଲୁ ମିଶିକିରି ଖାଇବାକୁ। ଆଉ ମୁଁ କହିଲି ଆଉ କ'ଣ କେତେ ଦୂର ଗଲାଣି, ତାକୁ ବାହାଘର କରିବା ଠିକ୍ ଠାକ୍ କଥା ପକେଇ ନା, ଝିଅ ବାହାହେଇସାରୁ ଆମେ ତାକୁ ପକେଇବା ବାହାଘର। ହଁ ହଁ ସେ ଭଲ ପାଉଛି ବୋଲି ସେତିକି କୁହେ। ମୁଁ ସେ ଝିଅକୁ ଦେଖିଛି, ମୁଁ ତାକୁ ପଚାରିଲି ତମ ବାବା କ'ଣ କରୁଛନ୍ତି, ତମର କେତେ ଭାଇ, କ'ଣ ଘର କୋଉଠି, ସବୁ ପଚାରିଥିଲି। ଏବେ ସେ ଝିଅର କାରଣ ଜାଣିସାରିଲା ପରେ ଆପଣ କ'ଣ ଚାହୁଁଛନ୍ତି? ସେ ଝିଅକୁ ଯେମିତି ଏମିତି ଶାସ୍ତି ଦିଅନ୍ତୁ, ଯେମିତି ସେ ଆଉ କୌଣସି ପୁଅକୁ ଏମିତି ହଇରାଣ ନ କରୁ। ମୁଁ ଝିଅ ସହିତ ନା, ମୁଁ ଝିଅ ସହିତ ମିଶେନି, ମୋ ପୁଅ ସହିତ ମୁଁ ଭଲରେ ମିଶେ। ନା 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 ମୁଁ କିଛି କରିନି, କାହିଁକି ନା ଆମ ଝିଅ ଅଛି ତ, ବାହାଘର ପଡ଼ିଲା ପରେ ତାଙ୍କ ଘରେ ପକେଇଥାନ୍ତୁ। ମାଉସୀ ଗୋଟେ ଅନେକ ଘଟଣାରେ ଗୋଟେ ପୁଅର ଯଦି ଭୁଲ ଥିବ ସାଙ୍ଗେ ସାଙ୍ଗେ ପୁଅ ଦଣ୍ଡ ପାଉଛି, ଇଏ ଘଟଣାରେ ଝିଅଟି କଥା ଆପଣ, ମୁଁ ଯେତିକି ଦେବି ମୋ ପୁଅର କିଛି ଭୁଲ ନାହିଁ, କାହିଁକି ମୁଁ ସବୁ ଜାଣୁଛି। ତାକୁ ମୋ ପୁଅ ହୋଟେଲ ନିଏ ଖାଇବାକୁ, ତାର ପରୀକ୍ଷାରେ କ'ଣ ଖରାପ ହେଲା ବୋଲି ତା ପଇସା ବି ମାଗୁଥିଲା ଫୋନରେ, ମୁଁ ଶୁଣିଛି ଘରେ। ମୁଁ ପଚାରିଲି କ'ଣ କରୁଛି, ନା ଦିଗ୍ଞାସାର ସେ ମାର୍କ କ'ଣ ଖରାପ ଅଛି ତ ସେ ପଇସା ମାଗୁଛି, ସେ ସବୁ କିଛି ମୁଁ ଶୁଣେ ଫୋନରେ କଥା ହେଲା ବେଳେ, ମୁଁ ବି ଶୁଣେ, ମୋ ପୁଅକୁ ମୁଁ ପଚାରେ, ମୋ ପୁଅ ବି ମୋତେ କୁହେ। ମୁଁ ନହେଲେ କେମିତି ଜାଣିଲି ଏସବୁ କଥା? ସେମିତି ସେ ଝିଅକୁ ଦଣ୍ଡ ଦିଅନ୍ତୁ, ଆଉ କେମିତି କାହାକୁ କୌଣସି ପୁଅକୁ ହଇରାଣ ନ କରନ୍ତୁ। ମୋ ପୁଅ ମୋ କୋଳ ଛାଡ଼ିକିରି ପଳେଇଲା ଆଜ୍ଞା, 28 ବର୍ଷର ମୋର ପୁଅ, ଏ ଧୈର୍ଯ୍ୟ ଧରିପାରିବିନି ଆଜ୍ଞା, ବହୁତ କରୁଥିଲା ସେ, ଫୋନ କରିକି ବହୁତ କରେ। ନା ମୁଁ ଫୋନରେ କରେ, ମୁଁ ବି ଶୁଣିଛି, ସେ ସବୁବେଳେ କିଙ୍କାରି କଥା ହୁଏ, ସେ ଯେତେ କଥା ହୁଏନି, ମୁଁ ବି ଶୁଣିଛି ଫୋନରେ, ସେ ଝିଅ ସବୁବେଳେ କିଙ୍କାରି କଥା ହୁଏ, ତା ବହୁତ ଡେମକେରିଆ ସେ ଝିଅ। ତୁ ଯଦି ଏତେ ଡେମକେରିଆ ଝିଅ, ଏ ପୁଅକୁ ଭଲ ପାଉଥିଲୁ କାହିଁକି?